ଦେଉନାହାନ୍ତି ଗାଁକୁ ଗାଁକୁ ଆମ ମାଆକୁ ସମ୍ମାନ ଏଇ ସମ୍ମାନ ହେଉଛି ଆଜି ବିଜୁ ବାବୁଙ୍କ ସାଧାରଣ ତିନି ଦିନ ହେଲାଣି ଆମେ ଏଠି ଖରାରେ ପଡ଼ିଛୁ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ମହିଳାଙ୍କ ମେଳି ସ୍ୱୟଂ ସହାୟିକା ଗୋଷ୍ଠୀରେ ରାଜନୀତି କରି ମହିଳାଙ୍କୁ ହଇରାଣ ହରକତ କରୁଥିବାର ସଙ୍ଗୀନ ଅଭିଯୋଗ ଆସିଛି ସାଲେପୁର ବିଧାୟକଙ୍କ ନାଁରେ। ବିଧାୟକ ପ୍ରଶାନ୍ତ ବେହେରାଙ୍କ ବିରୋଧରେ ନାରା ଦେବା ସହ ଧାରଣାରେ ବସିଲେ ଏକାଧିକ ମହିଳା ଆଉ ବିଧାୟକଙ୍କ ଉଦ୍ଦେଶ୍ୟରେ କରିଲେ ପ୍ରଶ୍ନବାଣ। ଗାଁକୁ କାମ ଓ ମାଆକୁ ସମ୍ମାନ କଣ କେବଳ ନାରାବାଜି କି? ମହିଳାମାନେ ତିନି ରାତି ଧରି ଧାରଣା ଦେବା ପରେ ମୋ ସରକାର କେଉଁଠି? କାହିଁକି ମହିଳାମାନଙ୍କୁ କରାଯାଉଛି ଅସମ୍ମାନ? ବିଧାୟକ ମହିଳାଙ୍କୁ ଦେଖା କରିବା ପାଇଁ ଡରୁଛନ୍ତି କାହିଁକି? କ'ଣ ନୁହେଁ କି ଆମେ ବିଜୁ ଜନତା ଦଳର ନୁହେଁ? ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଭଟୁଣ୍ଡା ପଞ୍ଚାୟତରେ ସାତ ତ ସ୍ତ୍ରୀ ଲୋକ ନେଇକିରି ମୁଁ ସେଠି ମିଟିଂ ବୈଠକ କରିଥିଲି, ତାଙ୍କର କର୍ମୀ ଯେତିକି ନଥିଲେ ମୋ ସ୍ତ୍ରୀ ଲୋକ ସେତିକି ଥିଲେ। ନେଳିଆ ଗାମଛା କାନ୍ଧରେ ପକାଇ ଯେତେବେଳେ ମୋତେ ସମ୍ମାନିତ କରାହେଲା ସେତେବେଳେ ଆମକୁ ବିଜୁ ବାବୁଙ୍କ ଲୋକ ହେଲୁନୁ କି? ଆଜି କେମିତି ଆମେ ଅଲଗା ହେଇଗଲୁ? କ'ଣ ବାଂଲାଦେଶୀ ହେଇଗଲୁ? ଓଡ଼ିଶା ଭିତରେ ଆଜି ଆମେ ଓଡ଼ିଶାରେ ବାଂଲାଦେଶୀ ହେଇଗଲୁ? କାର୍ଯ୍ୟକାରିଣୀ ବୈଠକରେ ଯେତେବେଳେ ଲୋକ ନଥିଲୁ, ଯେତେବେଳେ ଯେଉଁଠି ମିଟିଂ ହେଲା, ଯେଉଁଠି ଏଠିକି ଆଣ ମିଟିଂ ହେବ ସେଠିକି ଆସ ଆମର ରାଲି ହେବ, ସେତେବେଳେ ଆମେ ତାହା କରିଥିଲୁ, ଏଇନା କ'ଣ ଅସୁବିଧା ହେଇଗଲା? ତିନି ଦିନ ଧରି ପ୍ରଚଣ୍ଡ ଖରାରେ ନିଜ ଅଧିକାର ଲଢ଼େଇରେ ବ୍ଲକ ପରିସରରେ ବସିଥିଲେ ମହିଳାମାନେ। କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭଟିମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ପଞ୍ଚାୟତ ସ୍ତରୀୟ ଆଞ୍ଚଳିକ ମହିଳା ମହାସଂଘ ଭଟିମୁଣ୍ଡାର ସଭାପତି ସମ୍ପାଦିକା ଓ ସଭ୍ୟ ପରିବର୍ତ୍ତନ ପାଇଁ ହୋଇଥିବା ଚଞ୍ଚକତା ବିରୋଧରେ ନାରା ଦେଇଥିଲେ ମହିଳାମାନେ। ଶେଷରେ ପ୍ରଶାସନିକ ଅଧିକାରୀଙ୍କ ବୁଝାସୁଝା ପରେ ସମସ୍ୟା ସମାଧାନର ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଧାରଣାରୁ ଓହରିଛନ୍ତି। ତିନି ଦିନ ହେଲା ବସିଲେଣି, ସମସ୍ତେ ଆସୁଛନ୍ତି, ନେତା କୁଜି ନେତା ଦେଖୁଛନ୍ତି, ମୁହଁ ଆଡ଼େ ଦେଇ ପଳାଉଛନ୍ତି। ଆଉ ଆମେ ତ ସ୍ତ୍ରୀ ଲୋକମାନେ କାହାକୁ ଲାଞ୍ଚ ଦେଇପାରିବୁନୁ, କାହାକୁ ପଇସାପତ୍ର ଦେଇପାରିବୁନୁ, ସେ ବି ସେ ପଇସାପତ୍ର ଉପରେ ଆମେ କାରବାର କରିପାରିବୁନୁ, ତେଣୁକରି ଆମକୁ ଯିଏ ଦେଖୁଛନ୍ତି ମୁହଁ ଆଡ଼େ ଦେଇ ପଳାଉଛନ୍ତି। ଆଉ ଗୋଟିଏ ପଟେ ବିଜେଡି ସରକାର ମହିଳା ସମ୍ମାନର କଥା କହୁଥିବା ବେଳେ ମହିଳାମାନେ ଧାରଣା ଦେବା, ବିଧାୟକଙ୍କ ବିରୋଧରେ ଅସନ୍ତୋଷ ପ୍ରକାଶ କରିବା ଘଟଣା ଏବେ ସାଲେପୁର ବିଧାୟକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ, କରିବା କିଛି ଫ୍ୟୁଜନ୍ ଡିଶେସ୍ ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଗସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।